ସିଂହଦ୍ୱାର ଆରମ୍ଭ ଠାରୁ କୁର୍ମବେଢ଼ା ପର୍ଯ୍ୟନ୍ତ ପାହାଚକୁ ଆମେ 22 ପାହାଚ କହିଥାଉ। ବଉଳମାଳା ମାଙ୍କଡ଼ା ପଥରରେ ତିଆରି 22 ପାହାଚର ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ପ୍ରଭୁ ଯମେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ପ୍ରାପ୍ତ କରିଥିଲେ। ପୁତ୍ର ସନ୍ତାନଟିର ଜାତକ ତିଆରି ବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ସନ୍ତାନଟିର ଆୟୁଷ ମାତ୍ର 22 ବର୍ଷ। ଏ କଥା ଅବଗତ ପରେ ରାଜା ଭାନୁଦେବ ପୁନଶ୍ଚ ପ୍ରଭୁ ଯମେଶ୍ୱରଙ୍କୁ ଆରାଧନା କରିଥିଲେ। ପ୍ରଭୁ ଯମେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ପାଇଥିଲେ। ପ୍ରଭୁ ଯମେଶ୍ୱରଙ୍କ ଆଜ୍ଞାରେ ରାଜା ଭାନୁଦେବ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରି ତାଙ୍କ ପୁତ୍ର ସନ୍ତାନଟିକୁ ଦୀର୍ଘାୟୁ କାମନା କରି ଗଡ଼ାଇ ଦେଇଥିଲେ। ଏବେ ମଧ୍ୟ ବାପା ମା ମାନେ ନିଜର ଛୁଆମାନଙ୍କର ଦୀର୍ଘାୟୁ କାମନା କରି ନିଜର ସନ୍ତାନମାନଙ୍କୁ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ଏହି 22 ପାହାଚର ଓସାର 6 ଫୁଟ, ଉଚ୍ଚତା 5 ଇଞ୍ଚ ଏବଂ ଲମ୍ବ ପ୍ରାୟ 70 ଫୁଟ ଅଟେ। 22 ପାହାଚର ତୃତୀୟ ପାହାଚରେ ଗୋଟିଏ ମାଙ୍କଡ଼ା ପଥର ରହିଛି, ଯାହାକୁ ଆମେ ଯମଶିଳା ବୋଲି କହିଥାଉ। ଯେତେବେଳେ ଭକ୍ତଟିଏ ମନ୍ଦିର ଭିତରକୁ ପ୍ରବେଶ କରେ, ସେତେବେଳେ ଏହି ମାଙ୍କଡ଼ା ପଥର ଉପରେ ଛିଡ଼ା ହୋଇ ନିଜର ଜୀବଦଶା ମଧ୍ୟରେ କରିଥିବା ପାପରୁ ମୁକ୍ତି ପାଇଁ ପ୍ରଭୁଙ୍କୁ ଆରାଧନା କରିଥାଏ। ତାପରେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାଏ। ଭକ୍ତଟି ମନ୍ଦିର ବାହାରକୁ ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରି ପ୍ରସ୍ଥାନ କରେ, ଏହି ଯମଶିଳା ଉପରେ ପୁନଶ୍ଚ ପାଦ ଦେଇ ନଥାଏ। ଯଦି ସେ ପୁନଶ୍ଚ ସେହି ଯମଶିଳା ଉପରେ ପାଦ ଦିଏ, ସେ ପୂର୍ବ ପାପର ଭାଗୀଦାରୀ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ସେଇଥିପାଇଁ ଭକ୍ତଟି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥାଏ। 22 ପାହାଚର ସପ୍ତମ ସୋପାନରେ ପିତୃଶିଳା ରହିଛି। ନିଜର ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ଏହି ଶିଳା ନିକଟରେ ଅନ୍ନପ୍ରସାଦ ଏବଂ ପିଣ୍ଡଦାନ କରାଯାଇଥାଏ। ପ୍ରଭୁ ଜଗନ୍ନାଥ ନିଜେ ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିରେ ଏହିଠାରେ ନିଜର ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ ଦେଇଥାନ୍ତି। ଏହିଠାରେ ମଧ୍ୟ ଦୀପଦାନ କରାଯାଇଥାଏ। 22 ପାହାଚ ହେଉଛି 22 ଜଣ ଯୋଗିନୀ। ସେହି 22 ଜଣ ଯୋଗିନୀଙ୍କ ନାମ ଅନୁସାରେ 22 ପାହାଚ କରାଯାଇଅଛି। ସେହି 22 ଜଣ ଯୋଗିନୀଙ୍କ ନାମ ହେଲା ତୀବ୍ରା, କୁମୁଦମତୀ, ମନ୍ଦା, ଚଣ୍ଡବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧ, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, କ୍ଷତି, ରକ୍ତ, ସାନ୍ଦୀପାନି, ଅଜପନି, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା ଏବଂ ଶେଷ ପାହାଚ 22 ପାହାଚର ନାମ ହେଉଛି ଖୋଭିନ। ଭକ୍ତଟି ଏହି ପାହାଚରେ ପାଦ ଦେଲା ମାତ୍ରେ ନିଜର ଅହମିକା, ଅହଙ୍କାର, ପାପ ଆଦି ଦୁର୍ଗୁଣ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, 22 ପାହାଚ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ଏହିପରି ଶ୍ରୀମନ୍ଦିରର ଜଣାଅଜଣା ବିଷୟରେ ଆପଣ ଜାଣିବା ପାଇଁ ଯଦି ଚାହୁଁଥାନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓ ଅପେକ୍ଷାରେ।